ସମସ୍ତ କଟକବାସୀ ଯେଉଁ ସପୋର୍ଟ ଆଉ ସହଯୋଗ କରିଛନ୍ତି ଏଇ ତିନି ବର୍ଷରେ ସେଇଟା ମୁଁ ସଦାବେଳେ ମନେ ରଖିବି। ଆମର କୋଭିଡ଼ରୁ ତିନିଟା ଲହରୀ ଆମେ ଦେଖିଲୁ। ଆମେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଟେକ୍ଅପ୍ କରିଲୁ ଏ ସମୟରେ, ବହୁତ ଗୁଡ଼ା କାମ ଏ ସମୟରେ ଆମେ ହାତ ମାରି ପାରିଲୁ। କାହିଁକି ଏଇଠି ଲୋକମାନେ ସପୋର୍ଟ କଲେ ସମସ୍ତେ, ସବୁ ପୂଜା କମିଟି ସାହି କମିଟିକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। କଟକରୁ ସମସ୍ତ ସିଟିଜେନ୍ସକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏ ସମୟରେ ଏତେ ସହଯୋଗ ଦେବେ। ବାକି ଓଭରାଲ ଯଦି ଏକ୍ସପିରିଏନ୍ସ ଦେଖିବେ ଆପଣ, ଆପଣ ଯେଉଁ ସମୟରେ ଜଏନ୍ କରିଥିଲେ ସେ ସମୟରେ ନିର୍ବାଚନ ନିର୍ବାଚିତ ପ୍ରତିନିଧି ବି ନଥିଲେ, କାଉନସିଲ ବି ନଥିଲା, ଆପଣ ଏକା ବି କାମ କରିଥିଲେ, 69ଟା ୱାର୍ଡ କାମ କରିଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା? ବହୁତ ଚ୍ୟାଲେଞ୍ଜିଂ ଥିଲା ସେ ସମୟଟା। ଆଉ ମୁଁ June 2019 ଜଏନ୍ କରିଲି ଆଉ March 2020 କୋଭିଡ଼ ଆସିଗଲା। ତ ଏଇ 6 ମାସରେ ଆମେ ବୁଲିକି ସବୁ ଏରିଆଜ୍ ବି ଦେଖିଦେଇଥିଲୁ ସେଇ ସମୟରେ। ତ ଗ୍ରାଉଣ୍ଡ ସାଥେ ଯୋଡ଼ିବାଠୁ ଆମକୁ ବହୁତ ହେଲ୍ପ ବି ହେଲା ସେଇ ସମୟରେ, ଆଉ ସେଇଟା ଆମେ କୋଭିଡ଼ ସମୟରେ ସେଇ ଲାଭଟା ଆମେ ପାଇଲୁ। ଆଉ ସେଇଟା ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଅଛି କଟକରେ କାମ କରିବାଟା, ତ ସେଇଟା ପାଇଁ ଆଇ ଏମ୍ ଭେରି ଥ୍ୟାଙ୍କ। ଅନେକ ବଡ଼ ପ୍ରୋଜେକ୍ଟ ଆପଣଙ୍କ ସମୟରେ ଆରମ୍ଭ ହୋଇଥିଲା ଏବଂ କିଛି ଅଫସୋସ ରହିଗଲା କି ମନରେ ଯେଉଁଟା ଆପଣଙ୍କ ସମୟରେ ହୋଇପାରିଲାନି? ନାଇଁ, ଗୋଟେ ଟେନିୟର ରୁହେ ସମସ୍ତଙ୍କର, ଗୋଟେ ଟେନିୟର ରୁହେ ସମସ୍ତଙ୍କର, ଟେନିୟରରେ ଗୋଟେ ଗୋଟେ ପର୍ଟିକୁଲାର ମ୍ୟାଣ୍ଡେଟ୍ ରୁହେ। ଆମେ ଆମ ମ୍ୟାଣ୍ଡେଟ୍ଟା କରିକି ଯାଇଛୁ, ଏବେ ଫ୍ୟୁଚର୍ରେ ଆଉ ହେବ। କେଉଁ କାମ ଗୋଟେ ଅଧୁରା ରହିଗଲା ଯେ ଆପଣଙ୍କୁ ଇଚ୍ଛା କରିଥିଲେ କରିପାରିଲେ ନା? ନାଇଁ, ସେମିତି ଅଧୁରା ତ କିଛି ସେମିତି କାମ ନୁହେଁ, କିନ୍ତୁ ଗୋଟେ ଗୋଟେ ପ୍ରୋଜେକ୍ଟରୁ ଗୋଟେ ଡ୍ୟୁରେସନ୍ ରହୁଛି। ତ ଏବେ ପ୍ରୋଜେକ୍ଟ ଗୁଡ଼ା ସବୁ ଷ୍ଟାର୍ଟ ହୋଇଯାଇଛି, ଏଇଟା